ବିଭିନ୍ନ ମଣ୍ଡିରେ ଏବେ ଅବ୍ୟବସ୍ଥା ଦେଇ ଗତି କରୁଛି। ଧାନ କିଣା ବିକାରୀ ଏବେ ମଣ୍ଡି ମାନଙ୍କରେ ପଡ଼ି ରହିଛି ଧାନ, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଚାଷୀମାନେ। ଦିନ ଦିନ ପଡ଼ି ରହିଥିବା ଫଳରେ ଶୀତ କାକରରେ ଏବେ ମଣ୍ଡିରେ ଚାଷୀମାନେ ଜଗି ରହିଛନ୍ତି। ତେବେ ଆମେ ବର୍ତ୍ତମାନ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲର ଧାନ ମଣ୍ଡିରେ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ହଁ ଆଜ୍ଞା, କହିବେ କିଭଳି ଭାବରେ କେତେ ଦିନ ହେଲାନ ମଣ୍ଡିକୁ ଆସିଛନ୍ତି ଏବଂ କେମିତି ଧାନ ରହିଛି ଆପଣଙ୍କର ମଣ୍ଡିରେ? ଧାନ ଉଠିପାରୁନି। ଧାନ ଆଜ୍ଞା 4-5 ଦିନ ହେଲାନ ଉଠିପାରୁନି। 25 ତାରିଖ ଧାନ, ଏବେ ଆଜିକି ହେଲା 5 ତାରିଖ ହେଉଛେ। 5 ତାରିଖ ଯେମିତି ହେଉଛେ, ଦିନକୁ ଗୋଟେ ଲେଖାନ୍ ଗାଡ଼ି ଆସୁଛେ। 2-3ଟା ଗାଡ଼ି ଆସୁଥିଲେ ବି ଲୋକ ଏମିତି ହଇରାଣ ନାଇଁ ହେତେ। ଆର୍ କାଣା କାଣା ସମସ୍ୟା ରହୁଛେ? ତାପରେ ଏନ ଯା ଯୁଗୁଛୁ ଆମେ, ଶୀତ କାକର ବି ହେଉଛୁ, ଦିନ ସାରା ବି ବସବା ପଡ଼ୁଛେ। ଗାଈ ଦାମରେ ଆସିକରି ମେଲା ଜାଗାରେ ପଡ଼ି ରହିଛେ, ଅଲଗା ମଣ୍ଡି ମନକୁ କରି ଘର ତିଆରି ଅଛେ, ଘର ଭିତରେ ରଖି ଦେଉଛନ୍। ନାଇଁ ଆମର ଏ ଡାଗରେ ହେନ୍ତା ଗୋଟେ ସୁବିଧା ହେଲେ ଭଲ ହୁଅନ୍ତା। ଆର ନିହାତି ଭାବରେ ଆପଣ ଦେଖୁଥିବେ ଖୋଲା ଆକାଶ ତଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଣ୍ଡି ଏବେ ବର୍ତ୍ତମାନ ପଡ଼ି ରହିଛି, ଏବଂ ଶୀତ କାକରରେ ଅନେକ ଚାଷୀମାନେ ଆସିକରି ଯୋଗୁଛନ୍ତି, ଏବଂ ଯାହାକି ମଣ୍ଡି ମଧ୍ୟ ଏଠାରେ ନାହିଁ, ସ୍ଥାୟୀ ଭାବରେ ମଣ୍ଡି ତିଆରି ହୋଇନାହିଁ, ଯାହାଫଳରେ ଏଭଳି ଭାବରେ ଶୀତ କାକରରେ ଲୋକମାନେ ଚାଷୀମାନେ ଧାନ ଯୋଗୁଛନ୍ତି। ଏବେ ବର୍ତ୍ତମାନ ଆମେ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆଉ କ'ଣ କ'ଣ ସମସ୍ୟା ରହିଛି ଯାହାକି ଧାନ ଉଠିବାରେ ବିଳମ୍ବ ହେଉଛି, ଏବଂ କେତେ କ୍ୱିଣ୍ଟାଲ ଧାନ ଆସିଥିଲେ ଏବଂ କେନ୍ ଆଣିଥିଲେ? ଦେଖନ୍ତୁ, ଆପଣ ତ ନିଜେ ଦେଖିପାରୁଥିବେ ଯେ କିଭଳି ଭାବରେ ଖୋଲା ଆକାଶ ତଳେ ଆମେ ଆଣିକି ଧାନ ସବୁ ରଖିଛୁ। ଏବେ 2 ଦିନ ହେଲା ଗାଡ଼ି ଗୋଟେ ଆସୁଛି, ମାନେ ଏଇଟା 2 ଦିନ ହେଲା କିଛି ଗାଡ଼ି ଆସୁନି, ଧାନ ଯାହାଫଳରେ ଯାଇପାରୁନି। ତେଣୁ ପ୍ରଶାସନ ତରଫରୁ ପ୍ରଶାସନକୁ ଆମର ଅନୁରୋଧ, ସୋସାଇଟି ବାଲିଙ୍କୁ କିଭଳି ଭାବରେ ସେମାନେ ଗାଡ଼ି ସବୁ ଆରେଞ୍ଜ କରିକିରି କିଭଳି ଭାବରେ ଚାଷୀମାନଙ୍କର ଧାନ ଯାଇପାରିବ ସୁରୁଖୁରୁରେ, ସେ ପ୍ରତି ଯଦି ଧ୍ୟାନ ଦେବେ ତାହେଲେ ଆମେ ଚାଷୀମାନେ ଉପକୃତ ହୋଇପାରିବୁ। ଏବଂ ଏଠାରେ ଏକ ସ୍ଥାୟୀ ଗୋଦାମ ବ୍ୟବସ୍ଥା ଯଦି କରାଯିବ ତ ଚାଷୀମାନଙ୍କର ଧାନ ମଧ୍ୟ ସୁରକ୍ଷିତ ହିସାବରେ ରହିପାରିବ। ନିଶ୍ଚିତ ଭାବରେ ସ୍ଥାୟୀ ଗୋଦାମ ଗୃହ ପାଇଁ ସେମାନେ ଦାବି କରିଛନ୍ତି, ଏବଂ ସ୍ଥାୟୀ ଗୋଦାମ ଗୃହ ନଥିବା ଫଳରେ ଏବେ ବର୍ତ୍ତମାନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ସବୁ ପଡ଼ି ରହିଛି, ଏବଂ ଶୀତ କାକରରେ ଯୋଗୁଛନ୍ତି ଚାଷୀମାନେ। ଏବେ ବର୍ତ୍ତମାନ ଆଉ ଜଣେ ଚାଷୀ ଅଛନ୍ତି। ହଁ ଆଜ୍ଞା, କହିବେ କିଭଳି ଭାବରେ ଆପଣ କେନୁ ଆସିଛନ୍ତି, ଆଉ କେତେ କ୍ୱିଣ୍ଟାଲ ଧାନ ଆପଣଙ୍କର ଆସିଛି, ଆଉ କେମିତି ଅସୁବିଧାରେ ଅଛନ୍ତି, କେତେ ଦିନ ହେଲାନ ଧାନ ଉଠିନି? 2 ଦିନ ହେଲାନ ଆଜ୍ଞା ଧାନ ଉଠିନି। ଆଜି 25 ତାରିଖ, ଆଜି 5 ତାରିଖର ଏଇଟା ଉଠୁଛି ଧାନ, ବୁଝିଲି। ଆର ଘର ଦ୍ୱାର ଟିକେ ହେଲେ ଭଲ ସୁବିଧା ହେତା, ପର୍ଯ୍ୟାୟ ଯାହା କିଛି ଇନେ ଆମେ ସ୍ୱସ୍ଥ ରହିପାରୁ। ଆପଣ ଧାନ ଯେନ୍ ରହିଛେ, କ୍ୱିଣ୍ଟାଲ ପ୍ରତି କେତେ ଟଙ୍କା କାଟୁଛନ୍ କ'ଣ? କ୍ୱିଣ୍ଟାଲ ପ୍ରତି 3 କେଜି କାଟା ହେଉଛି, ସେଟା କଟନୀ ଯାଉଛି 3 କେଜି। ଆରୁ ହେନ୍ତି କିରି ତ ନଉଛନ୍ ଆଜ୍ଞା ସେଟା ଧାନ ମାନେ, ବୁଝିଲେ। ଆପଣ କାଣା ଦାବି କର୍ମା? ଦାବି କର୍ମା ବୋଲେ ସମକ ଧାନ ଚଉଳ ସେନ୍ତା ଯେନ୍ତା ହିସାବରେ ଯାଉଛେ ସେନ୍ତା ହିସାବରେ ଗଲେ ସେଟା ପର୍ଯ୍ୟାୟ ଟିକେ ଭଲ ହେବା। ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଖୋଲା ଆକାଶ ତଳେ ଧାନ ସବୁ ପଡ଼ି ରହିଛି, ଏବଂ ସ୍ଥାୟୀ ଗୋଦାମ ଗୃହ ତିଆରି କରିବା ପାଇଁ ଦାବି କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା ବେଲେ କ୍ୱିଣ୍ଟାଲ ପ୍ରତି 3-4 କେଜି ଲେଖାଏଁ କଟନୀ କରାଯାଉଛି, ଏହାକୁ ବିରୋଧ କରୁଛନ୍ତି ଚାଷୀମାନେ। ତେବେ ଧାନ ମଧ୍ୟ ଉଠିପାରୁନାହିଁ ଠିକ୍ ସମୟରେ, ଆଉ ଠିକ୍ ସମୟରେ ଉଠିବା ପାଇଁ ଦାବି କରାଯାଉଛି।